देखते सामने कईछ केते बड़ कईछ बहुत बड़ कईछ बहुत। हाय गाइस गुड मॉर्निंग पुणी कहला सकाल सकाल मु मॉर्निंग वाक सारिकी बाहर टे मंदिर जावा हम माँ मंदिर आड़े टे बुली आसवा सकाल सकाल भल लगे मंगलवारटा अच्छी तो फाइनाली सांग मैंने मुझे बाहर सारे तो ये जावा चलतु जा ये बाटर मु बर्तमान जाऊँगी यहाँ घर बाहर के आसिली ये बाहर के आसिली भाई को बर्तमान कॉल करी से आसो टे कहले 10-15 मिनट वेट कर मु आसुची वेट कर रास्ता पर छिड़ा ये रोड पर से आस टे मंदिर आड़े जीवा धान मंदिर टे बुलिक आसा जीवा दुकान को हाँ है से भाई जने आसे आज जाइए गाधे न गाधे च भलसे गाधे न साबुन फाबुन मारी गाधे था टे सुखुआर सान सुखुआ बचा बचा सुखुआ इलिश सुखुआ बची बची गैस है प्रेम देखो यही यात्रा हम ये मेला हम ना धामरा मकर संक्रांति मकर मेला हम सब यात्रा पोस्टर लगिगला देखो बाबा लो पोस्टर लगिगलानी आ टेंशन नहीं 15 तारीख स्टार्ट मेला 18 तारीख स्टार्ट यात्रा मंदिर जान 14 माने 14 मकर संक्रांति आरंभ माने यात्रा आरंभ स्टार्ट के पोस्टर लिखाई थी ना तो पड़ी प्रेम टेंट बंधा है स्टार्ट यहाँ गेट मंदिर को जीवा गेट बसिलु ये गोटे हम्स पड़ो हम्स पार है बाटे जीवा मंदिर पड़ो आज्ञा फाइनाली पहुँची गल हाँ बर्तमान आम फाइनाली पहुँची गलु देखो ये सब बॉर्डर पड़ी माने टेंट बंधा हो ये पड़ियाटा देखुच ये आम मकर संक्रांति मेला हुए मंदिर पहुँची गलु फाइनाली देखु अल्प बाट अल्प यही बर्तमान मंदिर में आसिक पहुँची गलु माँ मंदिर पाखे बर्तमान गाड़ी स्टाण्ड बनाला ओल्लू भाई ओल्लैबे फाइनाली आसिक आम पहुँची गलु भाई हेलमेट काढ़ी कैमरा सामने को आसिक लाज कर
फाइनाली आसिक आम पहुँची गलुणी भाई हेलमेट काढ़ी कैमरा सामने को आसिक लाज करुच्छी हाँ गोड़ हाथ धोईकी जीवा मंदिर को करदबा आ गोटे भूग 50 टଙ୍କା बांधवन पूरा दिया ना ये अन्य ये है ये रात लबा था नहीं जो पूरा है समस्त तो मंदिर में देखते भल से मंदिर चारियाडे बुलिकी देखीदबा देखु ना जाऊँगी मंदिर चारियाडे टे बुलिकी देखीदबा विवाह मंडप यहाँ देखु समस्त मानसिक रखी ये देखिले मैंने बर्तमान भाई आम पूजा कर पूजा करने को आस पूजा करी
ତମେ ମାରିନଥିଲ? ଭକ୍ତିଆ ପିଲାଟା ହେଇଗଲାଣି, ପୁରା ଭକ୍ତି ପିଲାଟା। ଆଉ କ'ଣ ଆଉ ପକାଏ ଶେଷ ଆଉ କେଉଁଟା ଠାକୁର ଅଛନ୍ତି ନବରୁ ଆଠି ମୁଣ୍ଡିଆ ମାର ଚାଲ ପୁଣି ଭୋଗ ଦେବୁ। ଭୋଗ ଅଛି ଯେଉଁଠି ରହିବା ତ ମନ୍ଦିର ଭିତରେ ଯିବନି? ଯିବା। ଏଇଠି
ପିଲାଟା ପୂଜା କରିକି ଆସିଛି ପିଲାଟା ପୂଜା କରିକି ଆସିଛି ଆଜି ସବୁ ପୂଜା ସରିଗଲା ବର୍ତ୍ତମାନ ଯିବା ଘରକୁ ବାହାରିଲା ତ ଫାଇନାଲି ଆମେ ପୂଜା କରିକି ବାହାରି ସାରିଲୁଣି ଏବେ ଯିବୁ ଘରକୁ ପୂଜା କରିକି ବହୁତ ଖୁସି ଲାଗୁଛି ପ୍ରାଉଡ୍ ଅଫ୍ ୟୁ ପ୍ରାଉଡ୍ ଫିଲ୍ ହେଉଛି ପୁରା ଏଇ ପୁରା ଚପଲ କିଏ ନେବ ଏଠୁ କ୍ୟାମେରା ଲାଗିଛି ପୁରା ତମ ବାଇକ୍ କୋଉଟା ଧର ଏଟାକୁ ବି ଧରି ଦେଇଥା ତ ଫୁଲ ଦରକାର ଥିଲା ଫୁଲ ଆଣିଦେଲି ହଁ ପାଣି ନାହିଁ ପାଣି ନାହିଁ ବୋତଲ ପାଣି କ'ଣ କରିବ ଛିଞ୍ଚି ଦେଇଥାନ୍ତି ନା କିସ କହୁଛ ସବୁ ଚାରିଚୁଡ଼ିଏ ପଳେଇଥାନ୍ତି କ'ଣ ହେଲମେଟ୍ ଗୋଟେ ଦେଖିକି ପୁରା କ'ଣ ହେଲମେଟ୍ ଭିତରେ କ'ଣ ଅଛି ନା କ'ଣ ହେଲମେଟ୍ ବି ତ ବହୁତ କିଛି ଅଛି ଓକେ ହାଏ ତାହେଲେ ବର୍ତ୍ତମାନ ଆମେ ବାହାରିବା ଘରୁ ଗଲେ ପୁଣି ସେଠି ଦୋକାନ ଖୋଲିବି ଲେଟ୍ ହେଲାଣି ବି ଗାଡ଼ିରେ ବସି ସାରିଲୁଣି ଆମେ ଗାଡ଼ି ଷ୍ଟାର୍ଟ ମରା ହେଲାଣି ବର୍ତ୍ତମାନ ଆମେ ବାହାରିବୁ ଘରକୁ ଯାଉଛି ମନ୍ଦିର ଘରକୁ ଫେରୁଛି ବର୍ତ୍ତମାନ ଗୋଟେ ଫଟୋ ଗୁଡ଼ା ଛାଡ଼ିବ ଫେସବୁକ୍ ୟୁଟ୍ୟୁବ୍ ହଁ ଏଇଟା ଧାମରା ମାନେ ମାଛ ଏଠି ସେବାଟେ ପଶି ଏବାଟେ ବାରି ପଳେଇସି ଏଇବାଟେ ଯିବ ସେବାଟେ ପଳେଇସି ଏଇବାଟେ ପଶ ତମେ ଭିତରକୁ ପୁରା ପଳେଇବ ଏଠି ଆମ ଗଙ୍ଗା ପଡ଼ିଆ ଏଠି ବି ମେଳା ହେବ ଏଠି ବି ଟେଣ୍ଟ ମରା ସରିଲାଣି ଏଠି ବି ଯାତ୍ରା ହେବ ଯାତ୍ରା ପଡ଼ିଆ ଯାର ଜୋର ନୁହେଁ କାହାର ଏଇଟା ହେବ ଯାତ୍ରା ପୋଷ୍ଟର ଲଗା ହେଇ ସରିଲାଣି ସ୍ୱାଗତମ୍ ମୋତେ ଜଣେ କଲ୍ କଲା ଜାଣିଛ ଏବେ ଯେଉଁ କଲ୍ ଆସିଥିଲା କଲ୍ କରିକି ମୋତେ ପଚାରୁଛି ତୋ ପର୍ସ ଅଛି ତୋ ପାଖରେ ମାନେ ମୋ ପର୍ସ କଥା ହିଁ ପଚାରିଲା ସେ ଗୋଟେ ପିଲାଟା ଫୋନ୍ ଶିବା ବୋଲି ସେ ମୋତେ ଫୋନ୍ କରି ମୁଁ କହିଲି ହଁ ଅଛି ତାକୁ କହିଲେ ହଉ ଠିକ୍ ଅଛି ତୁ କାଟିଦେଲା ମାନେ ସେ ବୋଧେ ପର୍ସ ପାଇଛି ଗୋଟେ ନମ୍ବର ଅଛି ଗାଡ଼ି ସବୁ ଲାଇନ୍ ଯେଉଁ ମାଛ ପାଇଁ ଆସୁଛି ଏ ଗାଡ଼ି ସବୁ ମାଛ ନେଇକି ଯିବ କାଲି ମାଛ ଏରିଆ ଆମର ଏପଟେ ଜାଣିଛନ୍ତି ଆପଣ ଗାଡ଼ି କୁଆଡ଼େ ପଳେଇ ଲାଇଟ୍ ହାଉସ୍ ଏଇଟା ଲାଇଟ୍ ହାଉସ୍ ନା ବୋଟ୍ ସବୁ ଛିଡ଼ା ହେଇଛି ସବୁ ବାହାରିଲାଣି ମାଛ ପାଇଁ ଯିବ ଏବେ ବନ୍ଦ ଅଛି ସବୁ ଯିବେ ବୋଟ୍ରେ ବି ଶୁଖୁଆ ଟଙ୍କା ହେଲାଣି ନା କ'ଣ ଶୁଖୁଆ ଭୁଲି ନାହିଁ ତମର ସେଇ ମାଛ ମାର୍କେଟ ଏଠି ଫିସିଂ ହୁଏ ହାର୍ବର ହେଇଗଲା ଏବେ ବର୍ତ୍ତମାନ ରିଟର୍ନ ସେଇ ଯେଉଁ କୋରିଆ ମାର୍କେଟ ଅଛି ସେଇବାଟେ ସେଇବାଟେ ଯିବା ଗୋଟେ ଆସ୍ତେ ସେଇବାଟେ ଯିବା ପୁଣି ସିଆଡ଼େ କୁଆଡ଼େ ଇଆଡ଼େ କୁଆଡ଼େ ଫଟୋ ଉଠାଏ ହଁ ଫଟୋ ଉଠା କେଉଁଠି ଭଲ ଅଛି ଫଟୋ ଉଠେଇବା ଦେଖନ୍ତୁ ସାଙ୍ଗମାନେ କଇଁଛ କେତେ ବଡ଼ କଇଁଛ ବହୁତ ବଡ଼ କଇଁଛ ବହୁତ ଦେଖିଛନ୍ତି ସାଙ୍ଗମାନେ ସେଠି ଯେଉଁ କଇଁଛଟା ଅଛି ଅରିଜିନାଲ ସେଇଟା ଡୁପ୍ଲିକେଟ୍ଟା ସେଇଟା ମୂର୍ତ୍ତିଟା କଇଁଛର ମୂର୍ତ୍ତି ମୋର 128 GB मेमोरी पूरा 1228
ଆମର ତେଲ ଟାଙ୍କି ଅଏଲ ଖାଲି ପେଟ୍ରୋଲ ଆଉ ଡିଜେଲ ଗୋଟେ ନୁହଁ ଏଠି ଆମର ଆଗରେ ଆଉ ଗୋଟେ ଅଛି ଏଠି ଆରେ ଏଇଟା ଯାହାହେଲେ ଧାମରା ରୋଡ ନା ସେଠି ଦୁଇଟା ନୁହଁ ଏପଟରେ ଆଉ ଗୋଟେ ତିନିଟା ଗୋଟେ ଜାଗାରେ ମିନିମମ୍ ତିନିଟା ହେଲା ବେଳକୁ ବହୁତ ହେଇଯାଉଛି କ'ଣ କରିବ ତୋର ପକେଇବ ନା এইটা বাছিল এইটা ভালো সবুঠু বেটার জায়গা না କ'ଣ মোবাইল ୟୁଜ୍ ମନା ନା ଏଠି ହଁ ମୋବାଇଲ ୟୁଜ୍ ମନା ପରା ହଁ ମୋବାଇଲ ଧରିବାକୁ ମନା ଦେଖେଇଛି ଭୁଲ ରେଡ୍ ଚିହ୍ନ ମରା ହେଇଛି ମୋବାଇଲ କ'ଣ କରୁଛି ମୋବାଇଲ କ'ଣ ମୋବାଇଲ ତେଲ ପୁରେଇଲା ବେଳେ କିଛି ଅସୁବିଧା ଅଛି ନା ସ୍କାନ୍ କଲାବେଳେ ମୋବାଇଲ ସେତେବେଳେ କିଛି ନାହିଁ ହଁ ସେତେବେଳେ କିଛି ହେଉନି ଏଠି ମୋବାଇଲ ୟୁଜ୍ ମନା କାହିଁକି ଲେଖା ହେଇଛି ମନା ଲେଖା ରେଡ୍ ମାନେ ଛକ ଚିହ୍ନ ମରା ହେଇଛି ବର୍ତ୍ତମାନ ଆମେ ତେଲ ପୁରେଇକି ଯିବୁ ଆଉ ରାସ୍ତା ଥିଲାନି ଏବେ ନୂଆ ହେଇଛି ଆମର ଧାମରା ରୋଡ ମସ୍ତ ହେଇଛି ସବୁ ଦେଖନ୍ତୁ ରୋଡଟା ହେଇଛି ପୁରା ରୋଡ ଭଳିଆ ହେଇଛି ଆଗରେ ଭଙ୍ଗା କିଆ ରୋଡ ଭଗବାନ ଗାଡ଼ି ଚଲାଉଛି ଗାଡ଼ି ଦେଖନ୍ତୁ फाइनाली मुझे आसी घरे पहुँची गली बर्तमान घर को जाऊँगी बाटर भोक नहीं आसिली तापर जीवा दुकान को घर को गला दुकान को जीवा आसिक बर्तमान घरे पहुँची गलुनी बर्तमान रही खाई पी पुणी जीवा बाहर की बर्तमान दुकान को जाऊँगी रास्ता साइकेल गली साइकेल नहीं जाऊँगी फाइनाली मुझे आसिक दुकान में बर्तमान पहुँची गलुनी दुकान टुकाड़ा साउंड टुकाड़ा दुकान खोल मत खोलिया पड़ा मुझे बर्तमान बस दुकान